ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ଅରକପଦା ଗ୍ରାମରେ। ତେବେ ଚାଲନ୍ତୁ ଏହି ଅରକପଦା ଗ୍ରାମରେ କ'ଣ ରହିଛି ଏହାର ପାରିପାରିକ ସ୍ଥିତି ଏହି ରିପୋର୍ଟ ମାଧ୍ୟମରେ ଦେଖିନେବା। ବନ୍ଧା ପଡ଼ିଛି ଅରଖପଦାର ବିକାଶ, ନା ପହଞ୍ଚୁଛି ଯୋଜନା, ନା ହେଉଛି ବିକାଶ। ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଅରଖପଦା, ନିଶବ୍ଦ ଓ ଅନ୍ଧକାରମୟ ଘଞ୍ଚ ଜଙ୍ଗଲ ମଧ୍ୟରେ ଉଜ୍ଜଳ ଭବିଷ୍ୟତକୁ ହଜାଇ ବିକାଶକୁ ଚାହିଁ ବସିଛନ୍ତି ଗ୍ରାମବାସୀ। ଗାଁକୁ ଏଯାଏ ହୋଇପାରିନି ପକ୍କା ରାସ୍ତା ସଂଯୋଗ, ରାସ୍ତା ଏମିତି ଦିନରେ ଗଲେ ବି ଭୟ ମାଡ଼ିବ ଓ ରାତି କଥା ପଚାରେ କିଏ। ଗ୍ରାଉଣ୍ଡ ଜିରୋରେ କେମିତି ହୋଇଛି ବିକାଶ ଏହା ପରଖିବା ପାଇଁ ରାତିରେ ଅରଖପଦାରେ ପହଞ୍ଚିଥିଲା ଆମ ଟିମ୍, ଆଉ ଦେଖିଥିଲା ଅନ୍ଧକାରମୟ ବିକାଶ। ସଞ୍ଜ ନଇବା ପରେ ଅରଖପଦା ହୋଇଯାଏ ଅନ୍ଧକାରମୟ, ପଡ଼ିଯାଏ ତାଟି କବାଟ, ଆବଶ୍ୟକ ନ ହେଲେ କେହି ବାହାରକୁ ବାହାରି ନଥାନ୍ତି। ଏ ରାସ୍ତାଟା ପୁରା ଏବେ ବର୍ତ୍ତମାନ ପାଇଁ ସଫା କହିଲେ, ଯେତେ ବି କହିଲେ ଏମ୍ଏଲ୍ ସରପଞ୍ଚ ସବୁ କହୁଛୁ ଏ ରାସ୍ତା ଟିକେ ଆଉ ସଫା ଟିକେ କର, ସେ ରାସ୍ତା ଟିକେ ଦିଅ ବୋଲେ ତାଙ୍କେ କହୁଛି ଏବେ ଇଲେକ୍ସନ୍ ଅଛି ଏଇଟା ଅଛି ସେଇଟା ସବୁ କହୁଛନ୍ତି ବୋଲେ ଆମେ ଏବେ ଜଣେ ଗୋଟେ ମାଟି ପଡ଼ିଥିଲା ତାକୁ ଟିକେ କ'ଣ କଲୁ ଆମେ ଗୋଟେ କ'ଣ ଦେ ଦୁଇଟା କରି ଆମେ ନେଲୁ ବାଲେ ସେଇ ସାତ କିଲୋମିଟର ବୋଇ ନେଲ ଏଠୁ ଆପଣଙ୍କ ଗାଁରୁ ଏମ୍ଏଲ୍ ଗାଁ ତ ପୁରା ପାଖ ପାଖ ଅଛି ପାଖ ଥିଲେ କିଛି ହବ ଗ୍ରାମବାସୀଙ୍କ କହିବା କଥା ସେମାନେ ବିଧାୟକ ଦାସରଥିଙ୍କ ପରିବାର ମହେନ୍ଦ୍ରଗଡ଼ ପଞ୍ଚାୟତର ସରପଞ୍ଚ ସମିତି ଓ ବିଧାୟକ ସମସ୍ତେ ପଡ଼ୋଶୀ ଗାଁର, ଏପରିକି ପଞ୍ଚାୟତ ଆରମ୍ଭ ହେବା ଦିନଠାରୁ ଏହି ପରିବାର ଶାସନ କରି ଆସୁଛନ୍ତି, ମାତ୍ର ଏଯାଏ ହୋଇପାରିନି ଗାଁର ବିକାଶ। ଦୀର୍ଘ ବର୍ଷ ଶାସନରେ ଥାଇ ବିଧାୟକ ନିଜ ପଡ଼ୋଶୀ ଗାଁର ବିକାଶ କରିନଥିବା ଅଭିଯୋଗ ହୋଇଛି। ରାସ୍ତା ତ ଆପଣ ଆସିଥିବେ ଦେଖିଥିବେ ରାସ୍ତାର କୌଣସି କମ୍ୟୁନିକେସନ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ସ୍କୁଲ ଖଣ୍ଡିକ ଅଛି, କେତେବେଳେ ତ ସାର୍ ମାନେ ଆସୁଛନ୍ତି କେତେବେଳେ ଆସୁନାହାନ୍ତି, ଏଇଭଳି ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ଆମର ଏଇ ପଲ୍ଲୀପୁରୀ ଅଞ୍ଚଳରେ ଆମେ ପାଇପାରୁନୁ। ଦୁଃଖର ବିଷୟ, ଆମେ ବି ଚିନ୍ତାକୁ ନେଉଛୁ କାଳେ ଭୋଟ ବର୍ଜନ କରିପାରିବୁ କି, ଏ ଚିନ୍ତାଧାରା ବି ନେଉଛୁ। ଆପଣମାନେ ଦେଖନ୍ତୁ ଘର ଦ୍ୱାର ଆମମାନଙ୍କର ଚାଲିଚଳନ, ରାସ୍ତାଘାଟ, ପାନୀୟ ଜଳ ସମସ୍ତ ଦେଖନ୍ତୁ, କୌଣସି ଆମେ ଭାବୁଛୁ ନିଜେ ନିଜକୁ ଭାବୁଛୁ ଆମେ ସରକାରୀ ଲୋକ ନୁହଁ। କ'ଣ ସବୁ ସୁବିଧା ଅଛି ତମର, କ'ଣ ଅସୁବିଧା ଅଛି? ଘର ଘର ମିଳିନି ଆବାସ ଯୋଜନା ଅଳ୍ପ ମିଳିବାଟା ବନ୍ତରୁ ଆଣିବା କଥା ପଡୁଛି, ବାଲି କୋଡ଼ି ସୁଗାଳ ବାଲି ସାଢେ ସାଢେ 2000 ମିଳୁଛି, ଆମେ ଏଠି ଆଇଲା 5000 6000 7000 ଏମିତି କୁହନ୍ତି ଅଣାଉଛି। ରାସ୍ତା ଭଲ ନଥିବାରୁ ଜିନିଷ ଆଣିପାରୁନ ତମେ। ଅରଖପଦାର ଦୁର୍ଗମରେ ପହଞ୍ଚୁଥିବା ବିକାଶର ଏକ ବିକଳ ଚିତ୍ର, ଏଠାରେ ଦିନ ବିତେଇବା କଷ୍ଟକର ହୋଇଥିବା ବେଳେ ରାତି କଥା ନ କହିବା ଭଲ। ଇଏ ହେଉଛି ଆମ ବିଧାୟକଙ୍କ ନିକଟତର ଗାଁ ଅରଖପଦା, ଯେଉଁଠି ଅନେକ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଅଭିଯୋଗର କୌଣସି ଫଳପ୍ରଦ ନୁହଁନି, ଏଣୁ ଏମାନେ ସରକାରଙ୍କଠାରେ ଗୁହାରି କରୁଛନ୍ତି କିଭଳି ସେମାନଙ୍କର ଗୁହାରି ଫଳପ୍ରଦ ହେବ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।